କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୂଚନା। କଟକ ନୁହେଁ, ଖୋର୍ଦ୍ଧା ତମାଣ୍ଡରେ ହେବ ରାହୁଲ ଗାନ୍ଧୀଙ୍କ ସମାବେଶ। ସମାବେଶରେ 2 ଲକ୍ଷ ଲୋକ ଯୋଗଦେବେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ଚୂଡ଼ାନ୍ତ ହୋଇଛି ସଭାସ୍ଥଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ କଟକ ନୁହେଁ, ଖୋର୍ଦ୍ଧା ତମାଣ୍ଡରେ ହେବ ରାହୁଲ ଗାନ୍ଧୀଙ୍କ ସମାବେଶ। ରାହୁଲ ଗାନ୍ଧୀଙ୍କ ସମାବେଶ କେଉଁଠି ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ସେଥିରେ ଚୂଡ଼ାନ୍ତ ହୋଇଛି ସଭାସ୍ଥଳ କେଉଁଠି ହେବ ଏବଂ ଏହି ସମାବେଶରେ 2 ଲକ୍ଷ ଲୋକ ଯୋଗଦେବେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଅନେକ ଖୋଜାଖୋଜି ପରେ ଶେଷରେ ଚୂଡ଼ାନ୍ତ ହୋଇଛି ସଭାସ୍ଥଳ ସମାବେଶସ୍ଥଳ ଚୂଡ଼ାନ୍ତ ହୋଇଛି। ପିସିସି ସଭାପତି ନିର୍ଦ୍ଦିଷ୍ଟ ଭାବେ କ'ଣ କହିଛନ୍ତି ପ୍ରତିକ୍ରିୟାରେ? ଲକ୍ଷ୍ମୀ, ଗୋଟେ ବଡ କଥା ହଉଛି, ଯେତେବେଳେ ପିସିସି ସଭାପତି ଜାଗା ଖୋଜୁଥିଲେ, ଏଆଇସିସି ଅଧ୍ୟକ୍ଷ ଆସିବେ, ପିସିସି ସଭାପତି ଜାଗା ଖୋଜୁଥିଲେ କଟକ ପାରାଦୀପ ନା ଭୁବନେଶ୍ୱର, ଯାହାକୁ ନେଇ ଗୋଟେ କପଡ଼ା ପ୍ରକାଶ ପାଇଥିଲା ଏବଂ ବିଶେଷ କରି କଟକର ବାଲିଯାତ୍ରା ପଡ଼ିଆ ଚୂଡ଼ାନ୍ତ ହୋଇଥିବା ବେଳେ ତା ମଧ୍ୟ ବୁକ୍ ସରିଥିଲା। ଏଠାରେ ବରମୁଣ୍ଡା ପଡ଼ିଆ ଏବଂ ଅନ୍ୟ 2 ପଡ଼ିଆକୁ ମଧ୍ୟ ଆଖି ରଖିଥିଲା କଂଗ୍ରେସ, ତାହା ମଧ୍ୟ ଏକ ପ୍ରକାର ସରକାରୀ କାର୍ଯ୍ୟକ୍ରମ ବେସରକାରୀ କାର୍ଯ୍ୟକ୍ରମର ଫିଲଅପ୍ ରହିଥିବାରୁ ଶେଷରେ ଭୁବନେଶ୍ୱର ଉପକୂଟ ତମାଣ୍ଡ ଜାଗା ଚୟନ କରିଥିଲା କଂଗ୍ରେସ ଏବଂ ତା ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଯେ ତମାଣ୍ଡରେ ଯୋଉ ରହିଛି ମିନି ଷ୍ଟାଡିୟମ ରହିଛି, ମିନି ଷ୍ଟାଡିୟମକୁ ଆସିବେ ରାହୁଲ ଗାନ୍ଧୀ, 2 ଲକ୍ଷ ଲୋକଙ୍କୁ ସମାଗମ କରିବ ରାଜ୍ୟ କଂଗ୍ରେସ। ଯେହେତୁ ଫୋକସ ଉପକୂଳ ଜିଲ୍ଲା ରହିଛି, 11 ଜିଲ୍ଲା ରହିଛି ଏବଂ ଉପକୂଳ ଓଡ଼ିଶାରେ 70 MLA ଅଛନ୍ତି, ପାଖାପାଖି 10 MP ଅଛନ୍ତି, ତେଣୁ ତାକୁ ଆଧାର କରିକିରି କୋଷ୍ଟାଲ ବେଲ୍ଟକୁ ଆଧାର କରିକିରି ପୁରା ଜାଗା ଚୟନ ସରିଯାଇଛି ଏବଂ କେବଳ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଏଆଇସିସି ଲେଟର ଜାରି କରିବ ତା ମଧ୍ୟ ସ୍ପଷ୍ଟ ହେବ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଆସିବା ମଧ୍ୟ ଚୂଡ଼ାନ୍ତ ହେଇଛି 25 ଏବଂ ତମାଣ୍ଡ ଏକ ପ୍ରକାର ଫାଇନାଲ ବୋଲି ନିରଞ୍ଜନ ପଟ୍ଟନାୟକ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଗଣମାଧ୍ୟମକୁ। ସୁମନ୍ତ, ପାଖାପାଖି କେତେ ଲୋକଙ୍କ ସମାଗମ ହେବା ପାଇଁ ଆଶା ରଖିଛି କଂଗ୍ରେସ? କାରଣ ଯେହେତୁ ଫୋକସ, ଯେହେତୁ ପୂର୍ବରୁ ଆମେ ଯଦି କହିବାକୁ ଯିବା ପୂର୍ବରୁ ପାରାଦୀପ ରହିଥିଲା ଫୋକସରେ, ପାରାଦୀପରେ ମାତ୍ର 2 ଜିଲ୍ଲା ଅର୍ଥାତ୍ ଜଗତସିଂହପୁର କେନ୍ଦ୍ରାପଡ଼ା, ଏ 2 ଜିଲ୍ଲା ହେଉଛି, ଏ 2 ଜିଲ୍ଲାକୁ ନେଇକି ଏକାଠି କରିଥାନ୍ତା କଂଗ୍ରେସ। କଟକର ମଧ୍ୟ ପାଖାପାଖି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଫୋକସ ଆଉ ମାତ୍ର 2-3 ଜିଲ୍ଲା ରହିଥାନ୍ତା, କିନ୍ତୁ କମ୍ୟୁନିକେସନ ଦୃଷ୍ଟିକୋଣରୁ, ଯୋଗାଯୋଗ ଦୃଷ୍ଟିକୋଣରୁ ଭୁବନେଶ୍ୱର ହିଁ ପ୍ରଯୁଜ୍ୟ। କାରଣ ଏଆଇସିସି ଚାହୁଁଛି, ଅଖିଳ ଭାରତୀୟ କଂଗ୍ରେସ କମିଟିର ପଦାଧିକାରୀ ଏବଂ ନିଜେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ଭୁବନେଶ୍ୱରରୁ ବିଗୁଲ ବାଜିବ, ଯେମିତି ଛତିଶଗଡ଼ ଫଣ୍ଡା ରହିଛି, ଛତିଶଗଡ଼ରେ ଯେଭଳି ଭାବରେ କଂଗ୍ରେସ କ୍ଷମତାସୀନ ହେଲା ଏବଂ ବିଶେଷ କରି ରାୟପୁରରୁ ନିର୍ବାଚନୀ ମନ୍ତ୍ର ଫୁଙ୍କିଥିଲେ ରାହୁଲ ଏବଂ କଂଗ୍ରେସ କର୍ମୀଙ୍କୁ ଏକାଠି କରିଥିଲେ, ସେଭଳି ଭାବରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରି ଯେହେତୁ 11 ଜିଲ୍ଲାର ଲୋକଙ୍କୁ ସାଙ୍ଗରେ ନେଇକି ଏମାନେ କାମ କରିବେ ଏବଂ ବିଶେଷ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ସେ ସଂକ୍ରାନ୍ତରେ 2 ଲକ୍ଷ ଲୋକଙ୍କୁ ଏକାଠି କରି ଏବଂ ସମାଗମ କରି କିଭଳି ଭାବରେ କଂଗ୍ରେସ ଆଗକୁ ଯିବ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ କରୁଛି ରାଜ୍ୟ କଂଗ୍ରେସ। ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦର ରାୟ ଯାହା ସୂଚନା ଦେଉଥିଲେ ଯେ ଚୂଡ଼ାନ୍ତ ହୋଇଛି ରାହୁଲ ଗାନ୍ଧୀଙ୍କ ସମାବେଶ ସ୍ଥଳ। କଟକ ନୁହେଁ, ଖୋର୍ଦ୍ଧା ନୁହେଁ, ଖୋର୍ଦ୍ଧାରେ ତମାଣ୍ଡରେ ହେବ ରାହୁଲ ଗାନ୍ଧୀଙ୍କ ସମାବେଶ। ଆଗରୁ କଟକ, ପାରାଦୀପ ଏବଂ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ମଧ୍ୟ ଜାଗା ଖୋଜା ଚାଲିଥିଲା, ତେବେ ଚୂଡ଼ାନ୍ତ ହୋଇଛି ଯେ ଖୋର୍ଦ୍ଧା ତମାଣ୍ଡରେ ରାହୁଲ ଗାନ୍ଧୀଙ୍କ ସମାବେଶ ହେବ ଏବଂ ପାଖାପାଖି 2 ଲକ୍ଷ ଲୋକ, ପାଖାପାଖି 11 ଜିଲ୍ଲାର 2 ଲକ୍ଷ ଲୋକଙ୍କୁ ଏ ସମାବେଶରେ ସାମିଲ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।